ଭୁବନେଶ୍ୱର ଉପକଣ୍ଠରେ ଥିବା ଶିବିରବନ କଲେଜରେ ସର୍ଟ ଫିଲ୍ମ ଉତ୍ସବ। ଫିଲ୍ମର ନାମ ରହିଛି ସୃଷ୍ଟି। ଏଥିରେ ଦେଶ ବିଦେଶର ଅନେକ ସର୍ଟ ଫିଲ୍ମ ସ୍ଥାନ ପାଇଛି। ଉଦ୍ଘାଟନୀ ଉତ୍ସବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁବାସ ଦାସ, ଜୁରି ସଦସ୍ୟ ଦିଲ୍ଲୀପ ପାଣି, ଶିବିରବନ କଲେଜର ଅଧ୍ୟକ୍ଷ ଭବେଶ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରଗୁଡ଼ିକୁ ଜୁରି ସଦସ୍ୟମାନେ ଦେଖିବା ପରେ ଶ୍ରେଷ୍ଠ ଚଳଚ୍ଚିତ୍ରଗୁଡ଼ିକୁ ପୁରସ୍କୃତ କରାଯିବ। ଇଜ୍ ଏ ସର୍ଟ ଫିଲ୍ମ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଆଣ୍ଡ ଦିସ୍ ଇୟର ୱି ହାଭ୍ ରିସିଭ୍ଡ ମୋର ଦେନ୍ 60 such films. They will be reviewed by eminent expert members in the field over the period of 2 years. They are doing it. ଏ ଗୋଟେ ଓଡ଼ିଶାର ବହୁତ ଭଲ ପ୍ରଚେଷ୍ଟା ଏଠି ଆରମ୍ଭ ହୋଇଛି, ଯେଉଁଟାକି ତାଙ୍କୁ ଧନ୍ୟବାଦ ଦେବାକୁ ମୁଁ ଚାହେଁ। ଯେତେବେଳେ ଓଡ଼ିଶାରେ ସର୍ଟ ଫିଲ୍ମ ଫେଷ୍ଟିଭାଲ ପ୍ରାୟ ନାହିଁ, ଏବେ ଏଇ କିଛି ବର୍ଷ ହେଲା ଗୋଟେ ଦୁଇଟା ଜାଗାରେ ଆରମ୍ଭ ହୋଇଛି, ଏହା ଗୋଟେ ଭଲ ଆରମ୍ଭ ହୋଇଛି। ଏବଂ ଏଠି ଗତ ବର୍ଷଠୁ ଏଇଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହୋଇଛି। ଇଣ୍ଡିଆର ବିଭିନ୍ନ କୋଣରୁ ଆସିବା ସହିତ ବାହାରୁ ବି ଫିଲ୍ମ ଆସୁଛି।